ପ୍ରଡକ୍ଟ କେମିତି ବାହାର କରିବି ଏଠି କ୍ୱାଣ୍ଟିଟି ପ୍ୟାକେଟ ଟୋଟାଲ କ୍ୱାଣ୍ଟିଟି କେତେ ହେଲା ଏଠି ଆମାଉଣ୍ଟଟା ମେନସନ କରିବି। ଟାଇପ 2 ମେଥଡ୍ସ ବି କରିପାରିବି ଆଇଦର ମୁଁ ଆସ୍ଟେରିସ୍କ ଚିହ୍ନ ଦେବି ଯେମିତିକି ଇକ୍ୱାଲ ଟୁ ଏଠି ଆସ୍ଟେରିସ୍କ ଚିହ୍ନ ଦେଇକି ଆମେ କଲେ ସେମିତି ନ କରିବି ତାହେଲେ ମୁଁ ଆଉ ଗୋଟେ ମେଥଡରେ କରିପାରିବି ସେଇଟା ହଉଛି ପ୍ରଡକ୍ଟ ଫଙ୍କସନ ୟୁଜ କରିକି use contact run करूँ वेरी भी କରିପାରିବି वेरी କରିପାରିବି ଗୋଟେ ହଉଛି ଆସ୍ଟ୍ରିକ୍ ୟୁଜ କରିପାରିବି ନା ମୁଁ ପ୍ରଡକ୍ଟ ଫଙ୍କସନ ୟୁଜ କରିପାରିବି ତାପରେ ଏପଟେ ମତେ ପ୍ୟାକେଟ ଗୁଡା ବି ଲେଖିବାର ଅଛି ଏଠି ଯେମିତି କେଜି ଲେଖା ହେଇଛି ସେମିତି ମୁଁ ପ୍ୟାକେଟ ବି ଏଠି ଲେଖି ଦେଇପାରେ ତ ଏଠି ଦେଖିବା ଏଇଟା ହଉଛି କି ନାହିଁ ଯୋଉଟା ହେଲା ଏଇଟା କେଜିରେ ନେଇଗଲା 10 ପ୍ୟାକେଟ୍ସ ଏଇଟା କେଜିରେ ନେଇଗଲା ଏଇଟାକୁ ଆମେ ଏବେ କ୍ଲେମ କରିଦେଇ ପାରିବା ଅଣ୍ଡରଷ୍ଟାଣ୍ଡ ଆକ୍ସ କଣ ପାଇଁ ଆସିଲା କାରଣ ଆକ୍ସଟାକୁ ଧରୁନି ତ ଘରେ ଏଟା ଅଟୋ ଫିଟ୍ କରିଦେଇ ପାରିବ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ ଲାଇକ୍ ସବସ୍କ୍ରାଇବ